पनीर खप्ता ପାଇଁ ମୁଁ ଏଠି ପନିର ମଇଦା ପିଆଜ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଲୁଣ ଦେଇକି ଏମିତି ଛୋଟ ଛୋଟ ବଲ୍ ବନେଇଦେଲି। ଆପଣ ଚାହିଁଲେ ଆଳୁ ଗାଜର ବି ଇନକ୍ଲୁଡ଼ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ ପନିରକୁ ଛାଙ୍କି ନେଇଛି ଏମିତି ହାଲକା ବ୍ରାଉନ୍ ହେଲା। ଏଠି ମସଲା ପାଇଁ ପିଆଜ ଅଦା ରସୁଣ କାଜୁ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇ ଭାଜି ନେବା। ତାପରେ ବିଲାତି ଦେଇକି ହାଲକା ପାଣି ଲୁଣ ଦେଇକି ତାକୁ ଢାଙ୍କୁଡ଼ି ଦେବା। ତାପରେ ବିଲାତି ସିଝିଗଲା ପରେ ତାକୁ ଖୋଲି ଆଣି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆମେ ଏମିତି ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ଆମେ ତେଲରେ ତିଖା ଲାଲ ଦେଇକି ମସଲା ଢାଳିଦେବା। ତାପରେ ହାଲକା ବ୍ରାଉନ୍ କଲର୍ ହେଇସାରିଲା ପରେ ପାଣି ଫୁଟିଗଲା ପରେ ତାପରେ ଦେଇଦେବା ଆମେ ପନିର ଖପ୍ତାକୁ। ତାପରେ ହାଲକା ଫୁଟି ଆସିଲା ପରେ ଦେଇଦେବା କସ୍ତୁରୀ ମେଥି। ତାପରେ ଦେଇଦେବା ଦହି। ମୁଁ ଜାଣିଛି ଆପଣମାନେ ଏ ରେସିପି ଜାଣିଛନ୍ତି, ହେଲେ ମୁଁ ଦେଖଉ ଟିକେ ଦେଖେଇଦେଲି ଆଉ।